ଆଜି ମାନ୍ୟବର ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ତଥା ଟିଟିଲାଗଡ଼ ବିଧାୟିକା ଟୁକ୍ନି ସାହୁ କତରକେଲା ଘଣ୍ଟବାହାଲି ଲୁଥୁରବନ ଭାଲେଗାଁ ଆଦି ଯାଇ କରୋନା ପାଇଁ ତିଆରି ଆଇସୋଲେସନ୍ ସେଣ୍ଟର ଯାଞ୍ଚ କରିଥିଲେ। ଏହି ଯାଞ୍ଚ ସମୟରେ ପାଣିର ସୁବିଧା, ପାଇଖାନା, ୱାଟର ଫିଲ୍ଟର ଆଦି କାମ କରୁଥିବା ସହ ଅନେକ ଜିନିଷକୁ ନେଇ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ପଚରା ଉଚରା କରିଥିଲେ। ଏହାସହ ସମସ୍ତ ଗ୍ରାମମାନଙ୍କରେ ଗରିବ, ଅସହାୟ ଏବଂ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ସରକାରୀ ଜିନିଷ ଠିକ୍ ଭାବରେ ମିଳୁଥିବା ନେଇ ଅନୁଧ୍ୟାନ କରିଥିଲେ। ଲକ୍ଡାଉନ୍ ଘୋଷଣା ହେବା ପରେ ରକ୍ତଭଣ୍ଡାରମାନଙ୍କରେ ରକ୍ତର ଅଭାବ ଦେଖାଦେଇଛି। ସରକାରଙ୍କ ଦ୍ୱାରା ରକ୍ତ ସଂଗ୍ରହ କରିବା ପାଇଁ ମୋବାଇଲ ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ବଲାଙ୍ଗୀର ସଭାପତି ସୋମନାଥ ମିଶ୍ର ଏବଂ ତାଙ୍କ ଅନ୍ୟ ସହଯୋଗୀଙ୍କ ସହାୟତାରେ ବିଜୁ ଜନତା ଦଳ ଏବଂ ବିଜୁ ଯୁବ ବାହିନୀ ଦ୍ୱାରା ଲୁଥୁରବନ୍ଧଠାରେ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ସହ ଲଢ଼େଇ ଜାରି ରହିଥିବା ବେଳେ ଏହିଭଳି ସ୍ୱେଚ୍ଛାସେବୀମାନଙ୍କୁ ଆମେ ଅନ୍ତରରୁ ଧନ୍ୟବାଦ ଅର୍ପଣ କରୁଅଛୁ।